नमस्कार, मु आपण मानू मोर यूट्यूब चैनल विद्या डॉट कॉम को स्वागत करुच्ची। आज ओडिया गल्प को नहीं केते गुड़िया प्रश्न प्रस्तुत करी, चलतु देखिबा आज कौन रही प्रश्न। प्रथम प्रश्न, रेवती केउं पत्रिकारे केउं संख्यारे प्रकाश पाइथिला? ऑप्शन अच्छी उत्कल साहित्य द्वितीय भाग दशम संख्या, मुकुर प्रथम भाग्य अष्टम संख्या, बोधदायिनी चतुर्थ भाग पंचम संख्या, उत्कल साहित्य द्वितीय भाग पंचम संख्या। रेवती गल्पटी फकीरमोहन सेनापति उत्कल साहित्य द्वितीय भाग दशम संख्या रे प्रकाश पाई। दुई नंबर प्रश्न, प्रिय विदूषकर गाल्पिक किए? ऑप्शन अच्छी तरुणीकांति मिश्र, विभूति पटनायक, जगन्नाथ प्रसाद दास, प्रतिभा राय। प्रिय विदूषक गल्प लिखिंट जगन्नाथ प्रसाद दास। तीन नंबर प्रश्न, भंगा खेलना गल्पर रचयिता किए? ऑप्शन अच्छी अखिल मोहन पटनायक, सुरेन्द्र महांति, कान्हूचरण महांति, किशोरी चरण दास। भंगा खेलना गल्प लिखिंट किशोरी चरण दास। चारि नंबर, झड़र ईगल ओ धरणीर कृष्णसारक स्रष्टा किए? झड़र ईगल ओ धरणीर कृष्णसारक गल्प संकलन रहा स्रष्टा किए? ऑप्शन अच्छी ब्रह्मानंद पंडा, रामचंद्र बेहरा, अखिल मोहन पटनायक, सच्चिदानंद राउतराय। सठिक उत्तर है अखिल मोहन पटनायक। पांच नंबर, केउं गल्पटी आत्मजीवनी मूलक? ऑप्शन अच्छी अभिशप्त गंधर्व, चारु चैतन्य, अनेक दीर्घरात्रि, नयनपुरी एक्सप्रेस। अभिशप्त गंधर्व गल्पटी होची आत्मजीवनी मूलक एक गल्प। छ नंबर प्रश्न, कवि और नर्तकी गल्पर गाल्पिक किए? ऑप्शन अच्छी अखिल मोहन पटनायक, सुरेन्द्र महांति, कान्हूचरण महांति, किशोरी चरण दास। कवि और नर्तकी ये दुईटी गल्प लिखिंट सुरेन्द्र महांति। सात नंबर, जंगली लेखक किए? जंगली गल्प एक गल्प, तार लेखक किए? ऑप्शन अच्छी भगवती चरण पाणिग्राही, कालंदी चरण पाणिग्राही, सच्चिदानंद राउतराय, अनंत पटनायक। जंगली गल्प लिखिंट भगवती चरण पाणिग्राही। पाटदे गल्प केउं पुरस्कार पाई? ऑप्शन अच्छी ओडिशा साहित्य एकेडमी, केन्द्र साहित्य एकेडमी, सारला पुरस्कार, विश्व पुरस्कार। पाटदे गल्प लिखिंट पीणापाणी महांती, तांकर एक गल्पटी केन्द्र साहित्य एकेडमी पुरस्कार पाई। नौ नंबर प्रश्न, चित्रगल्प संकलन गाल्पिक किए? ओडिया साहित्यर प्रथम गल्प संकलन कहा जाए चित्र को, यह संकलन गाल्पिक किए? ऑप्शन अच्छी बांकनिधि पटनायक, चंद्रशेखर नंद, दयानिधि मिश्र, दिव्य सिंह पाणिग्राही। सठिक उत्तर है चंद्रशेखर नंद। दस नंबर, गोपपुर गल्प केउं मसीहारे केन्द्र साहित्य एकेडमी पुरस्कार पाई? श्री पाइला ऑप्शन अच्छी 2006, 2003, 2000 मसीहा, 2005। सठिक उत्तर है 2005 मसीहा। एगार नंबर, अरण्य ओ उपवन गल्प कहार? ऑप्शन अच्छी कृष्ण प्रसाद मिश्र, सुरेन्द्र महांति, कान्हूचरण महांति, मनोज दास। अरण्य उपवन गल्प लिखिंट कृष्ण प्रसाद मिश्र। बार नंबर, शेष वसंतर चिट्ठी गल्पर लेखक किए? ऑप्शन अच्छी अखिल मोहन पटनायक, सुरेन्द्र महांति, कान्हूचरण महांति, मनोज दास।
ଶେଷ ବସନ୍ତର ଚିଠି ଗଳ୍ପ ଲେଖିଛନ୍ତି ମନୋଜ ଦାସ। ମାଂସର ବିଳାପ କିଏ ଲେଖିଛନ୍ତି? ଆପଣମାନେ ସମସ୍ତେ ଜାଣିଥିବେ ମାଂସର ବିଳାପ ଗଳ୍ପ, ବହୁତ ଗୁଡ଼େ ଫେମସ୍ ଗଳ୍ପ। କିଏ ଲେଖିଛନ୍ତି? ଅପସନ୍ ଅଛି ସୁରେନ୍ଦ୍ର ମହାନ୍ତି, ଗୋଦାବରୀଶ ମିଶ୍ର, ସଚ୍ଚିଦାନନ୍ଦ ରାଉତରାୟ, କାଳନ୍ଦୀ ଚରଣ ପାଣିଗ୍ରାହୀ। ମାଂସର ବିଳାପ ଗଳ୍ପ ଲେଖିଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। 14 ନମ୍ବର ନୟନତାରା ଦୁଃଖ ପ୍ରାସରା କେଉଁ ଗଳ୍ପର ଚରିତ୍ର? ଗାରୁଡ଼ି ମନ୍ତ୍ର, ସଭ୍ୟ ଜମିଦାର, କନ୍ୟା ସୁନା, ଧୂଳିଆ ବାବା। ନୟନତାରା ଦୁଃଖ ପ୍ରାସରା ଏଇ ଚରିତ୍ରଟି ସଭ୍ୟ ଜମିଦାରର। ଶେଷ କବିତା ଏକ କି ଧରଣର ଲେଖା? ଅପସନ୍ ଅଛି ଗୀତି କବିତା, ଗଳ୍ପ, ନାଟକ, କବିତା। ଶେଷ କବିତା ଏକ ଗଳ୍ପ, ଶେଷ କବିତା ଗଳ୍ପ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। 16 ନମ୍ବର ରାଣ୍ଡିପୁଅ ଅନନ୍ତା ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଅଛି ମୁକୁର, ବୋଧଦାୟିନୀ, ଉତ୍କଳ ସାହିତ୍ୟ, ବାଲେଶ୍ୱର ସମ୍ବାଦ ବାହିକା। ରାଣ୍ଡିପୁଅ ଅନନ୍ତା ଗଳ୍ପଟି ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ସତର ନମ୍ବର କୀର୍ତ୍ତିଜର୍ଷ୍ୟ ଏକ କି ପ୍ରକାର ଗଳ୍ପ ସଂକଳନ? ଅପସନ୍ ଅଛି କିମ୍ବଦନ୍ତୀମୂଳକ, ସାମାଜିକ, ଡିଟେକ୍ଟିଭ, ରାଜନୈତିକ। ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଯେଉଁମାନେ ଜାଣିଥିବେ। ଅଠର ନମ୍ବର ପ୍ରଶ୍ନ ରବୀନ୍ଦ୍ରନାଥଙ୍କ କାବୁଲିୱାଲା ପ୍ରଭାବରେ ରଚିତ ଓଡ଼ିଆ ଗଳ୍ପ? ଅପସନ୍ ଅଛି ବୁଢ଼ା ଶଙ୍ଖାରୀ, ନୀଳ ମାଷ୍ଟ୍ରାଣୀ, ନୟନତାରା, ପ୍ରେମର ଅଦ୍ଭୁତ ପରିଣାମ। ରବୀନ୍ଦ୍ରନାଥ କାବୁଲିୱାଲା ପ୍ରଭାବରେ ଲେଖା ହେଇଛି ବୁଢ଼ା ଶଙ୍ଖାରୀ ଗଳ୍ପ। ବୁଢ଼ା ଶଙ୍ଖାରୀ ଗଳ୍ପ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। 19 ନମ୍ବର କିଶୋରୀ ଚରଣ ଦାସଙ୍କ କେଉଁ ଗଳ୍ପ ସଂକଳନ ପାଇଁ ସାରଳା ପୁରସ୍କାର ପାଇଛନ୍ତି? ଅପସନ୍ ଅଛି ମଣିହରା, ଭିନ୍ନ ପାଉଁଶ, ଠାକୁର ଘର, ଶୀତଲହରୀ। କିଶୋରୀ ଚରଣ ଦାସ ଭିନ୍ନ ପାଉଁଶ ଗଳ୍ପ ପାଇଁ ସାରଳା ପୁରସ୍କାର ପାଇଛନ୍ତି। 20 ନମ୍ବର ଅନ୍ଧାର ରାତ୍ରିର ସୂର୍ଯ୍ୟ ଗଳ୍ପର ଗାଳ୍ପିକ କିଏ? ଅପସନ୍ ଅଛି ମହାପାତ୍ର ନୀଳମଣି ସାହୁ, ସୁରେନ୍ଦ୍ର ମହାନ୍ତି, ରବି ପଟ୍ଟନାୟକ, ବାମାଚରଣ ମିତ୍ର। ଅନ୍ଧରାତ୍ରିର ସୂର୍ଯ୍ୟ ଗଳ୍ପ ଲେଖିଛନ୍ତି ମହାପାତ୍ର ନୀଳମଣି ସାହୁ। ବାମାଚରଣ ମିତ୍ରଙ୍କ ହୋଲି ଗପ କେଉଁ ସମସ୍ୟା ବର୍ଣ୍ଣିତ? ଅପସନ୍ ଅଛି ମନସ୍ତାତ୍ତ୍ୱିକ, ଯୌନ ଉକ୍ଷୁଦା, ସାମ୍ପ୍ରଦାୟିକତା, ରାଜନୈତିକ। ସଠିକ ଉତ୍ତର ହେବ ସାମ୍ପ୍ରଦାୟିକତା। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନ ଚାରୁ ଚୈତନ୍ୟ ପାଇଁ ଅଚ୍ୟୁତାନନ୍ଦ ପତି କେବେ ସାରଳା ପୁରସ୍କାର ପାଇଛନ୍ତି? ଅପସନ୍ ଅଛି 2009, 2011, 2013, 2015। ଚାରୁ ଚୈତନ୍ୟ ଏକ ଗଳ୍ପ, ସେଥିପାଇଁ ଅଚ୍ୟୁତାନନ୍ଦ ପତି 2013 ମସିହାରେ ସାରଳା ପୁରସ୍କାର ପାଇଛନ୍ତି। ଲକ୍ଷ୍ମଣଜୀ ଗଳ୍ପ ଗାଳ୍ପିକ କିଏ? ଅପସନ୍ ଅଛି ଦିବ୍ୟସିଂହ ପାଣିଗ୍ରାହୀ, ଦୟାନିଧି ମିଶ୍ର, ବାଙ୍କନିଧି ପଟ୍ଟନାୟକ, ଚିନ୍ତାମଣି ମହାନ୍ତି। ଲକ୍ଷ୍ମଣଜୀ ଗଳ୍ପ ଲେଖିଛନ୍ତି ବାଙ୍କନିଧି ପଟ୍ଟନାୟକ। 24 ନମ୍ବର ତୁଠପଥର ଗଳ୍ପର ଗାଳ୍ପିକ କିଏ? ଅପସନ୍ ଅଛି ରାଜକିଶୋର ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, ଦେବରାଜ ଲେଙ୍ଗା, ମହାପାତ୍ର ନୀଳମଣି ସାହୁ। ତୁଠପଥର ଗଳ୍ପ ଲେଖିଛନ୍ତି ରାଜକିଶୋର ପଟ୍ଟନାୟକ। 25 ନମ୍ବର ଗୋଦାବରୀଶ ମିଶ୍ରଙ୍କ ପ୍ରଥମ ଗଳ୍ପର ନାଁ କ'ଣ? ଅପସନ୍ ଅଛି ପରଦାସୀନ, ମିଳନ, ଭାଇ ଭାଗ, ପାଣୁ ମିଶ୍ରେ। ଗୋଦାବରୀଶ ମିଶ୍ରଙ୍କ ପ୍ରଥମ ଗଳ୍ପ ହେଉଛି ପରଦାସୀନ। ଗୋଟେ କସ୍ତମ୍ଭ ଖସ୍ତମ୍ଭ ଅଛି, ତାକୁ ଆମେ ମିଳେଇବା। ଅପସନ୍ ଅଛି ନୟନପୁର ଏକ୍ସପ୍ରେସ, ଏକାକୀ ଅଶ୍ୱାରୋହୀ, ଅଭିଷିକ୍ତ ଗନ୍ଧର୍ବ, ବନ୍ଧ୍ୟା ଗାନ୍ଧାରୀ। ଏପଟେ ଅଛି ରବି ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ। ନୟନପୁର ଏକ୍ସପ୍ରେସ୍ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି।
ଏକାକୀ ଅଶ୍ୱାରୋହୀ ଲେଖିଛନ୍ତି ଚନ୍ଦ୍ରଶେଖର ରଥ। ଅଭିଶପ୍ତ ଗନ୍ଧର୍ବ ଲେଖିଛନ୍ତି ରବି ପଟ୍ଟନାୟକ। ବନ୍ଧ୍ୟା ଗାନ୍ଧାରୀ ଲେଖିଛନ୍ତି ସରି ଅଭିଶପ୍ତ ଗନ୍ଧର୍ବ ଲେଖିଛନ୍ତି ମହାପାତ୍ର ନୀଳମଣି ସାହୁ। ବନ୍ଧ୍ୟା ଗାନ୍ଧାରୀ ଲେଖିଛନ୍ତି ରବି ପଟ୍ଟନାୟକ। ଆଉ ଗୋଟେ କସ୍ତମ୍ଭ ଖସ୍ତମ୍ଭ ଅଛି ଅରଣ୍ୟ ଓ ଉପବନ। ଅଭିଶପ୍ତ ଗନ୍ଧର୍ବ ଆରଣ୍ୟକ ଅସହ୍ୟ ଉପନିବେଶ। ଏଥିରେ ଅଛି ମନୋଜ ଦାସ, କୃଷ୍ଣପ୍ରସାଦ ମିଶ୍ର, ମହାପାତ୍ର ନୀଳମଣି ସାହୁ, ଚନ୍ଦ୍ରଶେଖର ରଥ। ଅରଣ୍ୟ ଉପବନ ଲେଖିଛନ୍ତି କୃଷ୍ଣପ୍ରସାଦ ମିଶ୍ର। ଅଭିଶପ୍ତ ଗନ୍ଧର୍ବ ଲେଖିଛନ୍ତି ମହାପାତ୍ର ନୀଳମଣି ସାହୁ। ଆରଣ୍ୟକ ଲେଖିଛନ୍ତି ମନୋଜ ଦାସ। ଐଶ୍ୱର୍ଯ୍ୟ ଉପନିବେଶ ଲେଖିଛନ୍ତି ଚନ୍ଦ୍ରଶେଖର ରଥ। ପୁଣି ଏକ କସ୍ତମ୍ଭ ଖସ୍ତମ୍ଭ ଅଛି ବୁଢ଼ା ଶଙ୍ଖାରି ଚଳନ୍ତି ଠାକୁର ଶ୍ରୀକୃଷ୍ଣଙ୍କ ଶେଷ ହସ ମୁଖା। ଏପଟେ ଅଛି କୃଷ୍ଣପ୍ରସାଦ ମିଶ୍ର, ସୁରେନ୍ଦ୍ର ମହାନ୍ତି, ଶାନ୍ତନୁ ଆଚାର୍ଯ୍ୟ, ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶଙ୍ଖାରି କିଏ ଲେଖିଛନ୍ତି ସମସ୍ତେ ଜାଣିଥିବେ। ବୁଢ଼ା ଶଙ୍ଖାରି ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଚଳନ୍ତି ଠାକୁର ଲେଖିଛନ୍ତି ଶାନ୍ତନୁ ଆଚାର୍ଯ୍ୟ। ଶ୍ରୀକୃଷ୍ଣଙ୍କ ଶେଷ ହସ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ମୁଖା ନାଟକ ଲେଖିଛନ୍ତି କୃଷ୍ଣପ୍ରସାଦ ମିଶ୍ର। ଅଣତିରିଶ ନମ୍ବର ବିକ୍ରି ପାଇଁ ଫୁଲମାଳାର ରଚୟିତା କିଏ। ବିକ୍ରି ପାଇଁ ଫୁଲମାଳା ଏକ ଗଳ୍ପ ସଙ୍କଳନ, ଏହାର ରଚୟିତା କିଏ। ଅପ୍ସନ୍ ଅଛି ଚନ୍ଦ୍ରଶେଖର ରଥ, ବିଜୟ କୃଷ୍ଣ ମହାନ୍ତି, ବାମାଚରଣ ମିତ୍ର, ମହାପାତ୍ର ନୀଳମଣି ସାହୁ। ସଠିକ ଉତ୍ତର ହେବ ଚନ୍ଦ୍ରଶେଖର ରଥ। ତିରିଶ ନମ୍ବର ଲୋକପ୍ରିୟ ଗଳ୍ପ ଡିମିରି ଫୁଲର ଗାଳ୍ପିକ କିଏ। ଅପ୍ସନ୍ ଅଛି ଚନ୍ଦ୍ରଶେଖର ରଥ, ଅଖିଳମୋହନ ପଟ୍ଟନାୟକ, ବାମାଚରଣ ମିତ୍ର, ମହାପାତ୍ର ନୀଳମଣି ସାହୁ। ଲୋକପ୍ରିୟ ଗଳ୍ପ ଡିମିରି ଫୁଲ ଲେଖିଛନ୍ତି ଅଖିଳମୋହନ ପଟ୍ଟନାୟକ। ଡିମିରି ଫୁଲ ଗଳ୍ପ ଅଖିଳମୋହନ ପଟ୍ଟନାୟକ ଲେଖିଛନ୍ତି। ଏକତିରିଶ ନମ୍ବର ପ୍ରଶ୍ନ କୁରିବୁରୁର କନ୍ୟା ଗଳ୍ପର ଗାଳ୍ପିକ କିଏ। ଅପ୍ସନ୍ ଅଛି ନିତ୍ୟାନନ୍ଦ ମହାପାତ୍ର, ଗୋବିନ୍ଦ ଦାସ, ସାତକୋଡ଼ି ହୋତା, ଦୁର୍ଗାବାନ୍ଧବ ମିଶ୍ର। କୁରୁବୁରୁର କନ୍ୟା ଲେଖିଛନ୍ତି ସାତକୋଡ଼ି ହୋତା। ବତିଶ ନମ୍ବର ଓ ଅନ୍ଧଗଳିର ଗାଳ୍ପିକ କିଏ। ଅପ୍ସନ୍ ଅଛି ଚନ୍ଦ୍ରଶେଖର ରଥ, ଅଖିଳମୋହନ ପଟ୍ଟନାୟକ, ବାମାଚରଣ ମିତ୍ର, ମହାପାତ୍ର ନୀଳମଣି ସାହୁ। ଓ ଅନ୍ଧଗଳି ଗଳ୍ପ ଲେଖିଛନ୍ତି ଅଖିଳମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଚୋରା ଚୈତାଳି ଗଳ୍ପଟି କେଉଁ ପୁରସ୍କାର ପାଇଛି। ଅପ୍ସନ୍ ଅଛି ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର, ବିଶ୍ୱ ପୁରସ୍କାର। ଚୋରା ଚୈତାଳି ଗଳ୍ପଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଚଳ ମହାବାହୁ ଗଳ୍ପର ଲେଖକ କିଏ। ଅପ୍ସନ୍ ଅଛି ରବି ପଟ୍ଟନାୟକ, ଅଖିଳମୋହନ ପଟ୍ଟନାୟକ, ଶ୍ରୀନିବାସ ଉଦ୍ଗାତା, ମହାପାତ୍ର ନୀଳମଣି ସାହୁ। ଛାଡ଼ ଅଞ୍ଚଳ ମହାବାହୁ ଗଳ୍ପ ଲେଖିଛନ୍ତି ଶ୍ରୀନିବାସ ଉଦ୍ଗାତା। ଆଜି ଆମର ଥିଲା ଏତିକି ପ୍ରଶ୍ନ ଓ ତା'ର ଉତ୍ତର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ରହୁଛି, ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ।